ଯିଏ ଜଗତର ନାଥ, ଯିଏ ସାରା ଜଗତକୁ ସମ୍ଭାଳୁଛନ୍ତି, ଯିଏ ସାରା ଜଗତକୁ ଅନ୍ନ ପ୍ରଦାନ କରୁଛନ୍ତି, ଯିଏ ସାରା ଜଗତର ହର୍ତ୍ତାକର୍ତ୍ତା ଦୈବ ବିଧାତା, ତାକୁ ବା ଆମେ ଗୋଟିଏ ଦିନ କେବଳ ସୁନାବେଶରେ ଦେଖୁଛେ, ତାହା ଠିକ୍ ନୁହେଁ। ସବୁବେଳେ ଏ ଆଖି ତାଙ୍କୁ ହିଁ ଦେଖିଲେ ସୁନାବେଶ ଠାରୁ ଅଧିକ ସୁନ୍ଦର ସବୁବେଳେ ଦେଖାଯାଆନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତେଣୁ ସୁନାବେଶ କେବଳ ଆମ ମନକୁ ବୁଝେଇବା ଭଳି ଗୋଟିଏ ବେଶଟିଏ, କିନ୍ତୁ ସବୁବେଳେ ଯିଏ ରାଜା ସେ ରାଜା ଭଳି ଦେଖାଯିବ। ତେଣୁ ରାଜା ଯେତେ ତଳକୁ ଚାଲିଗଲେ ମଧ୍ୟ କେବେ ହେଲେ ତା ଗୁଣକୁ ସିଏ ତଳକୁ କରିବା ପାଇଁ ଚେଷ୍ଟା କରିବନି। ତେଣୁ ସାରା ଜଗତର ଯିଏ ନାଥ, ଯିଏ ହେଉଛନ୍ତି ଶ୍ରୀ ଜଗନ୍ନାଥ, ସେ ହିଁ ସଦା ସର୍ବଦା ସୁନ୍ଦର, ସଦା ସର୍ବଦା ସେ ଅକଳନୀୟ ଅଟନ୍ତି ସିଏ ଦାରୁ ବ୍ରହ୍ମ, କିନ୍ତୁ ସେ ହିଁ ହେଉଛନ୍ତି ପରମ ବ୍ରହ୍ମ। ତେଣୁ ଏଭଳି ପ୍ରକାର ସୁନାବେଶ କେବଳ ଆମ ମନ ବୁଝିବା ପାଇଁ ଯେ ଶ୍ରୀ ଜଗନ୍ନାଥଙ୍କୁ ଆମେ ସୁନା ଗୁଡ଼ିକ ପିନ୍ଧାଇ ଦେଇ ତାଙ୍କୁ ସୁବର୍ଣ୍ଣର ବେଶ କରିଦେଉଛ, ତାହା ନୁହେଁ। ସଦା ସର୍ବଦା ସେ ସୁବର୍ଣ୍ଣମୟ, ସଦା ସର୍ବଦା ସେ ହେଉଛନ୍ତି ବିଚିତ୍ରମୟ। ତେଣୁ ସେଇଥିପାଇଁ କଥାରେ ଅଛି ପରା, ଶ୍ରୀ ଜଗନ୍ନାଥ ଜଣେ ହଟିଆ ଠାକୁର। ସେ ହଟ ଯେତେବେଳେ ଭିଆଇବେ, ତେଣୁ ସୁନା ବି ମାଟି ପାଲଟି ଯିବ ଏବଂ ମାଟି ବି ସୁନା ପାଲଟି ଯିବ। ତେଣୁ କହିବାର ତାତ୍ପର୍ଯ୍ୟ ହେଉଛି ଯେ ଏଇଆ ଯେ ଯିଏକି ସବୁବେଳେ ସୁନ୍ଦର ଦେଖାଯାଆନ୍ତି, ସୁନା କ'ଣ, ରୂପା କ'ଣ, ତମ୍ବା କ'ଣ, ପିତ୍ତଳ କ'ଣ, ଯେଉଁଥିରେ ବି ତାଙ୍କୁ ସଜେଇ ଦେଲେ ସେ ସଦା ସର୍ବଦା ହିଁ ସୁନ୍ଦର ଦେଖାଯିବେ। ଏବଂ ସମସ୍ତଙ୍କୁ ସେ ହିଁ ଯେହେତୁ ସୁନ୍ଦର ଦେଖାଯାଆନ୍ତି, ସେ ଅକଳନୀୟ ଅଟନ୍ତି। ତେଣୁ ଏହି ସୁନାବେଶ ଆମେ ତାଙ୍କୁ ଦେଖିଲେ ଯେଭଳି ପ୍ରକାର ଆମକୁ ଉପଭୋଗ ହୁଏ, ସଦା ସର୍ବଦା ହିଁ ସେମିତି ମନ ଭିତରେ ଉପଭୋଗ ରହିବା ଦରକାର। କେବଳ ସୁନାବେଶ ଦର୍ଶନ ନୁହେଁ, ସଦା ସର୍ବଦା କାଳିଆ ସାଆନ୍ତକୁ ଯିଏ ଦର୍ଶନ କରିଛି ଏବଂ ନିଜର ମନ ପ୍ରାଣକୁ ଯିଏ କଳା ଠାକୁରଙ୍କୁ ଦେଇଛି, ସେ ସୁନାବେଶ ନ ଦେଖିଲେ ମଧ୍ୟ ସବୁବେଳେ ତା ହୃଦୟରେ ସେଇ କଳା ସାଆନ୍ତ ଶ୍ରୀ ଜଗନ୍ନାଥ ଏବଂ ବଳଭଦ୍ର ସୁଭଦ୍ରାଙ୍କର ସୁନାବେଶ ହିଁ ପ୍ରତୀୟମାନ ହୋଇଥାଏ। ଜୟ ଜଗନ୍ନାଥ। ଯଦି ମୋର ଏଇଭଳି ପ୍ରକାର ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ମୋର ଦେବୀ ପ୍ରସାଦ ଟିଚିଂ ଡାଏରୀ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।